ଧର୍ମଶାଳା ମହୋତ୍ସବରେ 100 ଟଙ୍କାର ଫୁଡ୍ ଚ୍ୟାଲେଞ୍ଜ। କ'ଣ ସାଙ୍ଗମାନେ ରେଡି ତ? ଫାଷ୍ଟ ଆସି ପହଞ୍ଚି ଯାଇଥିଲୁ ଗୁପଚୁପ୍ ପାଖରେ। ଗୁପଚୁପ୍ ନ ଖାଇଲେ ତ ଚ୍ୟାଲେଞ୍ଜ ଅଧୁରା। ଗୁପଚୁପ୍ର ଟେଷ୍ଟ ପୁରା ଜବରଦସ୍ତ ଥିଲା। 10 ଟଙ୍କାର ଗୁପଚୁପ୍ ଖାଇସାରିଲା ପରେ ଆଉ ଆମ ପାଖରେ ରହିଲା 90 ଟଙ୍କା। ଆସିକି ଟିକେ ଆଇସ୍କ୍ରିମ୍ ଖାଇବୁ ବୋଲି ଭାବିଲୁ। ଆଇସ୍କ୍ରିମ୍ର ଦାମ୍ ଥିଲା 30 ଟଙ୍କା, କିନ୍ତୁ ଟେଷ୍ଟ ପୁରା ବେକାର ଥିଲା। ତାପରେ ଆମ ପାଖରେ ରହିଲା ଆଉ 60 ଟଙ୍କା। ଆସିକି ତ୍ରିନାଥ ଚିକେନ୍ ସେଣ୍ଟର ପାଖରେ ପହଞ୍ଚିଗଲୁ ଯେ ଚିକେନ୍ ପକୋଡ଼ା ଖାଇବୁ ବୋଲି ଟିକେଟ୍ କାଟିକି ଛିଡ଼ା ହେଲୁ। କେତେ ଅପେକ୍ଷା ପରେ ଆସିକି ଚିକେନ୍ ଆମ ପାଖରେ ପହଞ୍ଚିଲା। ଯେହେତୁ ଆମ କାଇମାରୁ ଭାଇ କରୁଥିଲେ, ତା ଟେଷ୍ଟ ପୁରା ଜବରଦସ୍ତ ଥିଲା। କେଉଁମାନେ ସବୁ କାଇମାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହିଲା ଆମ ପାଖରେ 30 ଟଙ୍କା। ସେଥିରେ ଗୋଟେ ଚକୋବାର ଆଇସ୍କ୍ରିମ୍ ଖାଇଥିଲୁ ଯାହାର ଦାମ୍ ଥିଲା 10 ଟଙ୍କା। ତାପରେ ଗୋଟେ ଚାହା ପିଇଥିଲୁ ଯାହାର ଦାମ୍ ଥିଲା 10 ଟଙ୍କା। ଶେଷ 10 ଟଙ୍କାରେ ଗୋଟେ ବନାରସୀ ପାନ ଖାଇକି ଆମର 100 ଟଙ୍କାର ଫୁଡ୍ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିଥିଲୁ। ନେକ୍ସଟ ଟାଇମ୍ କେଉଁଠି ଆଉ କେତେ ଟଙ୍କାର ଫୁଡ୍ ଚ୍ୟାଲେଞ୍ଜ କରିବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।